ଉପରେ ମିଛ ରିପୋର୍ଟ। ମନ୍ତ୍ରୀଙ୍କୁ ସୀମାନ୍ତବାସୀଙ୍କ ପ୍ରଶ୍ନ। ରିପୋର୍ଟ ଓ ଗ୍ରାଉଣ୍ଡ ଜିରୋ ସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ। ଓଡ଼ିଶାରେ ଧସେଇ ପଶୁଛି ବଙ୍ଗ। ଓଡ଼ିଶା ପଶ୍ଚିମବଙ୍ଗ ସୀମାକୁ ନେଇ ନାହିଁ ବିବାଦ। ଏକଥା ଆମେ କହୁନାହୁଁ, ବିଧାନସଭାରେ ଏପରି ରିପୋର୍ଟ ଉପସ୍ଥାପିତ ହୋଇଛି। ସୀମାନ୍ତବର୍ତ୍ତୀ ଅଞ୍ଚଳରେ ବିବାଦକୁ ନେଇ ବିଧାୟକ ମୋହନ ମାଝୀଙ୍କ ପ୍ରଶ୍ନର ଉତ୍ତର ରଖିଥିଲେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ, ଯେଉଁ ରିପୋର୍ଟ ଉପରେ ପ୍ରଶ୍ନ ଉଠାଇଛନ୍ତି ସୀମାନ୍ତବର୍ତ୍ତୀ ଅଞ୍ଚଳବାସୀ, କାରଣ ଗ୍ରାଉଣ୍ଡ ଜିରୋରେ ସ୍ଥିତି ଭିନ୍ନ ରହିଛି। ଭୋଗରାଇ ବ୍ଲକ ଅର୍ଣ୍ଣଳିଆ ପଞ୍ଚାୟତର ଶଙ୍ଖମେଦି ଗାଁରେ ସୀମା ବିବାଦ ଏବେ ବି ଲାଗି ରହିଛି। ସେହିପରି ଜଳେଶ୍ୱର ତହସିଲ ଓଲମାରା ରାଜସ୍ୱ କାର୍ଯ୍ୟାଳୟ ଅଧୀନସ୍ଥ ଗୋପୀନାଥପୁର ମୌଜାରେ ପଶ୍ଚିମବଙ୍ଗ ସରକାର ଉନ୍ନତିମୂଳକ କାର୍ଯ୍ୟ କରିଥିବା ଅଭିଯୋଗ ହୋଇଛି। ଏପରିକି ଓଡ଼ିଶା ଲୋକଙ୍କ ଘରକୁ ପିଇବା ପାଣିଠୁ ଆରମ୍ଭ କରି ବିଭିନ୍ନ ସରକାରୀ ସୁବିଧା ଯୋଗାଇ ଦେଇଛି ପଡ଼ୋଶୀ ରାଜ୍ୟ ସରକାର। ସେଇର ବେଙ୍ଗଲୋର ସମସ୍ତ କିଛି ଆମର ଖାଜଣା ଫାଜଣା ରେକର୍ଡ଼ ଫେକର୍ଡ଼ ସବୁକିଛି ମାନେ ଯେଇଠି ଯାହା ହେଉଛି ରେଜିଷ୍ଟ୍ରି ଫେଜିଷ୍ଟ୍ରି ସବୁକିଛି ହେଉଛି। ଆମ ଓଡ଼ିଶାର ଆଜ୍ଞା କିଛି ହେଉଛିନି ଆଜ୍ଞା। ଓଡ଼ିଶାର ଆମେ ଯାଇଥିଲେ ଘର ଭାଙ୍ଗି ପାଇଁ ଯାଇଥିଲେ, ଆମର ଆର୍ ଆଇ ସାହେବ ପାଖକୁ ଯାଇଥିଲେ। ଆର୍ ଆଇ ସାହେବ କହିଲେ ଯେ ନା ଆମର ସଂଖ୍ୟାବିଧି ମୋ ଏଲେକ୍ଟର ନାହିଁ, 90% ଆମେ ବେଙ୍ଗଲୋର ସବୁକିଛି, ଓଡ଼ିଶାର କେଇଠି 10% ଆଜ୍ଞା। ସୁବିଧା ବୋଲତେ ଗଲେ ଆମର ଏଖାନେ ପଶ୍ଚିମବଙ୍ଗ ସରକାର ଆମର ଏଖାନେ ଏଇ ଯେ ଜଳର ସୁବିଧା ଦିଏଛେ ସେଟା ଆମର ଓଡ଼ିଶା ଦେଇନି। তারপরে কারেন্ট যে মানে উড়িষ্যার অনেক প্রবলেম হয়, কারেন্ট আমাদের এখান থেকে আমি বেঙ্গলে নিয়েছি। আমরা উড়িষ্যায় আছি কিন্তু আমরা উড়িষ্যায় রেশন টেশন সব কিছু তুলছি, সব কিছু উড়িষ্যায়, ভোটও আমরা উড়িষ্যায় দিচ্ছি কিন্তু আমাদের এখানে মানে উড়িষ্যার সুবিধা কিছু পাচ্ছি না। বালেশ্বর জেলা ভোগরাই ও জলেশ্বর ব্লকর ছোট বড় প্রায় 84টি গাঁ মধ্যে 30রু অধিক গাঁরে লাগি রয়েছে সীমা বিবাদ। ବିବାଦ ତୀବ୍ର ହେବା ପରେ ଓଡ଼ିଶା ଓ ପଶ୍ଚିମବଙ୍ଗର ପ୍ରଶାସନିକ ସ୍ତରର ବୈଠକ ହୋଇଥିଲା। ଏପରିକି ସୀମାକୁ ଜିଓ ଟ୍ୟାଗ୍ ମାଧ୍ୟମରେ ନିର୍ଦ୍ଧାରଣ କରାଯାଇଥିଲା। ଏହା ସତ୍ତ୍ୱେ ପଶ୍ଚିମବଙ୍ଗ ବିଭିନ୍ନ ସମୟରେ ଓଡ଼ିଶାର ଜାଗାକୁ ନିଜ ଅଧୀନକୁ ନେବାକୁ ପ୍ରୟାସ କରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସୀମା ସମସ୍ୟା ଯଦିଓ ପରସ୍ପର ଭିତରେ ଦୁଇ ରାଜ୍ୟର ବୁଝାମଣା ହୋଇ ଲୋକମାନେ ଚଳୁଛନ୍ତି, ସରକାରୀ ସ୍ତରରେ ସ୍ଥାୟୀ ସୀମା ନିର୍ଦ୍ଧାରଣ କରାଯାଇ ନାହିଁ। ସ୍ଥାୟୀ ସୀମା ନିର୍ଦ୍ଧାରଣ କରାଯାଇନଥିବାରୁ ଯେମିତି ଶଙ୍ଖମେଧିରେ ଲୋକମାନେ ଉଭୟ ପକ୍ଷରେ ନିର୍ଭର କରନ୍ତି ଏବଂ ଉଭୟ ପକ୍ଷର ଭୋଟ ଦେବାର ମଧ୍ୟ ଅଧିକାର ରଖିଛନ୍ତି। ସରକାର ବିଧାନସଭାରେ ଯେଉଁ ତଥ୍ୟ ରଖିଲେ ଆହୁରି ଉଦ୍ୟମ କରିବା ଉଚିତ। ପରସ୍ପର ଭିତରେ ଦୁଇ ରେଭିନ୍ୟୁ ଡିପାର୍ଟମେଣ୍ଟ ଡାଇରେକ୍ଟର ସ୍ତରରେ ହେଉ ବା ଚିଫ୍ ସେକ୍ରେଟାରୀ ଲେବୁଲରେ ହେଉ, ପରସ୍ପର ଭିତରେ ଆଲୋଚନା କରି ତା'ର ପୂର୍ଣ୍ଣାଙ୍ଗ ସ୍ଥିତି ନିର୍ଦ୍ଧାରଣ କରିବା ଉଚିତ। ବର୍ତ୍ତମାନ ସୁଦ୍ଧା ତ ସମାଧାନ କିଛି ହୋଇପାରୁନାହିଁ। ତାପରେ ଫୋର୍ସ ଏଟା ଭାଙ୍ଗା ଚୁଡ଼ା ବି ହେଇଛି, ଉପୁଡ଼ାପୁଡ଼ି ଗଛ ମୂଳ ସବୁ ହେଇଛି, ତେଣୁ କିଛି ସମାଧାନ ହେଇପାରୁନି। କିଛି ଦିନ ଇଏ ହେଲା ଆବାଦ ଦେଇଛି, ବର୍ତ୍ତମାନ ସମସ୍ୟା କ'ଣ ହେଇଛି? ସମସ୍ୟା ସମାଧାନ ଆଉ କିଛି ହେଇଛି? ବେଙ୍ଗଲବାଲା ଆସି କରୁଛି ସେପଟରୁ, ଆମେ ବର୍ତ୍ତମାନ କହୁଛୁ ଆମ ଜାଗା ତୋର ଏଟା, ଆମ ଜାଗା ଆମର ଏପଟରୁ, ଆମେ ତ 50 ବର୍ଷ ଦଖଲ କରି ରଖିଛେ, ତେଣୁ ଆମକୁ ତାଙ୍କ ଜାଗା ହେଲା କି ବେଳେ ଗଣ୍ଡଗୋଳ ହେଇଥିଲା, ତେଣୁ କରୋନା ଟାଇମ୍ରେ ତେଣୁ ଫୋର୍ସ ବସେଇ ଦିଆଯାଇଥିଲା ତାଙ୍କର ଏଠି, ମାନେ ଆମର ବନ୍ଦ ବାନ୍ଧ ବି ହେଇକି ରହିଲା, ତେଣୁ ବର୍ତ୍ତମାନ ସୁଦ୍ଧା ଆଉ କିଛି ହେଇନାହିଁ। ଗୃହରେ ମନ୍ତ୍ରୀ ପ୍ରମିଳା ମଲ୍ଲିକ କେଉଁ ଆଧାରରେ ଏହି ରିପୋର୍ଟ ଉପସ୍ଥାପିତ କରିଛନ୍ତି ଜାଣିବାକୁ ଚାହିଁଛନ୍ତି ସୀମାନ୍ତବାସୀ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ପ୍ରଦୀପ ମହାନ୍ତିଙ୍କ ସହ ଜଳେଶ୍ୱରରୁ ଗୋପବନ୍ଧୁ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।